25 दिन धारणा रे बसिबा परे निजुक्ति पई राजी होइतले एलएनटी कर्तृपक्ष किंतु लोकंक अभिजोग अनुजाई जे जमी हरा लोकंक निजुक्ति देबा पई कंपनी कर्तृपक्ष राजी होइतले मध्य ताकु चंचकता करिसंदी प्रशासनिक अधिकारी आमो पाखरे अछंती किछि जमी हरा लोके ताकु आमे सीधा सळक भाबे पचारि बुझिबा काहिकि आज एटी आंदोलन करबा पई राजी होइचंदी एवं आंदोलन रे आसी बसिचंदी कोन रहिछि तांकर दाबी ଆଜ୍ଞା ଆପଣଙ୍କ ପରିଚୟ ଜମିହରା କୃଷକ ଏକତା ମଞ୍ଚର ମୁଁ ସଭାପତି ରବୀନ୍ଦ୍ର ମାଝି ଆମେ ଆଜି 3 ଦିନ ପୂର୍ବେ ଏଲ୍ଆଣ୍ଡି କମ୍ପାନୀ ଆମର 50 ଜଣଙ୍କୁ ଇଣ୍ଡକ୍ସନ କରିବ ପିଲାଙ୍କୁ ଡାକିଥିଲା ବେଳେ ଏଲ୍ଆଣ୍ଡି କମ୍ପାନୀ ପାଖରେ ଆସିକରି ଆମ ପିଲା ଉପସ୍ଥିତ ହୋଇ ଇଣ୍ଡକ୍ସନ କରିଥିଲା ବେଳେ ସମୟରେ ପ୍ରଶାସନ କର୍ତ୍ତୃପକ୍ଷ ଆମର ଯେ ଆର୍ସିନାଲ ଏସ୍ପି ଆମର ଏ ଅଭୟଚାନ୍ଦପୁର ଆଇଆଇସି ଆମର 2 ଜଣ ଯାକ ଫୋନ୍ କରିକିରି କମ୍ପାନୀକି ମନା କରିଛନ୍ତି ଯେ ତାଙ୍କ ଭିତରେ ଅଳିଆ ଅଛି ସେ ବାଦରେ ଆଲୋଚନା ସରିଲା ପରେ ଯାଇକିରି ତାଙ୍କୁ ନିଯୁକ୍ତି ଦିଆଯିବ ଯେଉଁଥିପାଇଁ ଆମେ ସେହିଦିନ ଥାନାରେ ବି ମଧ୍ୟ ବସିଥିଲା ବେଳେ ଆଲୋଚନା କଲେ କହିଲେ ଯଥାସମ୍ଭବ ଆମେ ଦେଖୁଛୁ 2 ଦିନ ଅତିବାହିତ ହୋଇଥିଲା ମଧ୍ୟ ଗଲାପରେ ମଧ୍ୟ ସେ ତାଙ୍କର ଟାଳଟୁଳ ନୀତି କରୁଛନ୍ତି ଜମିହରାବାଲାଙ୍କୁ ନିଯୁକ୍ତି ନଦେବା ପାଇଁ ପ୍ରଶାସନର ଇଏ ଗୋଟା ପ୍ରହସନ ଆମକୁ ଗୋଟା ଏଇଠି ଆମ ପେଟ ପାଟଣାକୁ ଆମ ଗରିବ ଲୋକଙ୍କର ସ୍ୱାର୍ଥକୁ ଏଇ ପ୍ରଶାସନ ଆଜି ହଡ଼ପ କରୁଛନ୍ତି ସେଥିପାଇଁ ଆମେ ଆଜି ଥାନା ଫାଟକରେ ବସିଛୁ ଆମର ଯେଉଁ ନିଯୁକ୍ତି ପାଇଁ ଯେଉଁ ପ୍ରତିଶ୍ରୁତି ଯେଉଁ ନିଷ୍ପତ୍ତି କରାହୋଇଥିଲା ସେଇ ଯଦି ଆଜି ସଂକଳ୍ପବଦ୍ଧ ଏଇଠୁ ନିଷ୍ପତ୍ତି ଭାବରେ ତାଙ୍କ ପିଲାଙ୍କ ଇଣ୍ଡକ୍ସନ କରି ଏଇଠୁ ନେବେ ତାହେଲେ ଆମେ ଏଇଠୁ ଆନ୍ଦୋଳନ ଯିବୁ ପ୍ରତ୍ୟାହାର କରିବୁ ନହେଲେ ଆମେ ଏଇଠି ଆନ୍ଦୋଳନ ପ୍ରତ୍ୟାହାର କରିବୁ ନାହିଁ ଏଇ ଆମର ଜମିହରା କୃଷକ ଏକତା ମଞ୍ଚର ଆଜି ଦାବି ଆଉ ଯେଉଁ ଲୋକ ବର୍ତ୍ତମାନ ଆମର ସେଦିନ ଯେତିକି ବି ଆମର ଇଣ୍ଡକ୍ସନ କରୁଥିଲେ ଆଜି ଆମେ ତା'ର 5 ଗୁଣା ଏଇଠି ଇଣ୍ଡକ୍ସନର ନିଷ୍ପତ୍ତି କରିବେ ଆମେ ଫାଟ ପାଖରୁ ଯିବୁ ତା ନହେଲେ ଆମେ ଏଇଠୁ ଉଠିବୁ ନାହିଁ ଆପଣମାନେ ଦେଖୁଥିଲେ ଯେ କି ଜମିହରା କୃଷକ ଏକତା ମଞ୍ଚର ଜଣେ ସଦସ୍ୟ କ'ଣ କହୁଥିଲେ ଯେ କି ବିଗତ ଦିନରେ 50 ଜଣଙ୍କୁ ଇଣ୍ଡକ୍ସନ କରିବା ପାଇଁ ଏଗ୍ରି ହୋଇଥିଲେ ମଧ୍ୟ ଆଜି କିନ୍ତୁ ତା ନୁହେଁ 50ରୁ 5 ଭାଗ ବିଶିଷ୍ଟ ମାନେ ଏଗ୍ରି କରିବା ପାଇଁ ସେମାନେ ଯାଇକି ଦାବି କରୁଛନ୍ତି ତାର ଦାବିରେ ଆଜି ଆସି ଧାରଣାରେ ମଧ୍ୟ ବସିଛନ୍ତି ଶତାଧିକ ମହିଳା ଓ ପୁରୁଷମାନେ ଯିଏକି ମୁଁ କ୍ୟାମେରା ପର୍ସନ୍ଙ୍କୁ କହିବି ସେ ଟିକେ ଚିତ୍ର ଗୁଡ଼େ ସବୁ ଦେଖେଇବେ ବର୍ତ୍ତମାନ ସମୟରେ ଆଉ ଜଣେ ମଧ୍ୟ ଆମ ପାଖରେ ଅଛନ୍ତି ଜମିହରା କୃଷକ ଏକତା ମଞ୍ଚର ସଦସ୍ୟ ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା କାହିଁକି ଆଜି ଏତେ ବଡ଼ ନିଷ୍ପତ୍ତି ନେଲେ ଯେ କି ଥାନା ଫାଟକ ସାମ୍ନାରେ ଆସି ଧାରଣାରେ ବସିଲେ କ'ଣ ରହିଛି ତାଙ୍କର ଦାବି ତାଙ୍କୁ ଆମେ ସିଧାସଳଖ ଭାବରେ ପଚାରି ବୁଝିବା ଆଜି ଏ ଯେଉଁ ଧାରଣା ମୋ ପରିଚୟ ହେଉଛି ମୁଁ ଧୀରେନ୍ଦ୍ର କୁମାର ବିଶ୍ୱାଳ ଜମିହରା କୃଷକ ଏକତା ମଞ୍ଚର ସମ୍ପାଦକ ଧାରଣା ଆଜି ଯେଉଁ ହେଇଛି ଏ ଧାରଣାର ଉଦ୍ଦେଶ୍ୟ ହେଉଛି ଏ ଯେଉଁ ପାରାଦ୍ୱୀପ ପୋଲିସ ଆଡ଼ିସନାଲ ଏସ୍ପି ନିଜେ ଏ ଯେଉଁ ଗୋଟେ ଏଲ୍ଆଣ୍ଡଟି ଭଳିଆ ଗୋଟେ ପ୍ରାଇଭେଟ୍ କମ୍ପାନୀ ସହିତ ଯେଉଁ ମଧୁଚନ୍ଦ୍ରିକା କରି ଏ ଯେଉଁ ସାଧାରଣ ଚାଷୀର ସ୍ୱାର୍ଥକୁ ଲୁଟ୍ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ସେ ଷଡ଼ଯନ୍ତ୍ର ସେ ଆଡ଼ି ପାରାଦ୍ୱୀପ ପୋଲିସ ପ୍ରଶାସନ ବିରୁଦ୍ଧରେ ଏ ଆନ୍ଦୋଳନ ଆଜି ହେଉଛି ଇଏ ମାନେ ହେଉଛନ୍ତି ଚାଷୀ ଜମି ଜମା ହରାଇଛନ୍ତି ଏମାନଙ୍କର ଜମି ଆୟସଲରେ ଯାଇଛି ଏମାନେ ଖାଦ୍ୟ ପାଇଁକି ପାରାଦ୍ୱୀପ ମାନେ ବାରମ୍ବାର 6-7 ବର୍ଷ ହେଲା ଆୟସଲ ଫାଟକ ଆଗରେ ଖାଦ୍ୟ ଗଣ୍ଡା ପେଟକୁ ଖାଇବା ପାଇଁକି ମାଗୁଛନ୍ତି ସବୁବେଳେ ଥାଳି ଧରି କିନ୍ତୁ ଆଜି ପ୍ରଶାସନ ଯେଉଁ ଏମାନଙ୍କ ଖାଦ୍ୟକୁ ଏମାନଙ୍କ ଜୀବିକାକୁ ଯେଉଁ ଛଡ଼େଇ ନେଇ ଯେଉଁ ଏମାନଙ୍କ ଉପରେ ଯେଉଁ ପ୍ରହାର କରିଛି ଏହା ବିରୁଦ୍ଧରେ ଏହି ଆନ୍ଦୋଳନ ଆଜି ହେଇଛି ଯେପର୍ଯ୍ୟନ୍ତ ଆମକୁ ଏଲ୍ଆଣ୍ଡଟି କମ୍ପାନୀରେ 110 ଆମର ଡକ୍ୟୁମେଣ୍ଟ ପଡ଼ାଇଛି 110 କ'ଣ 210ଟା ଡକ୍ୟୁମେଣ୍ଟ ଯେପର୍ଯ୍ୟନ୍ତ ଆମର ଏଇଠି ନିଯୁକ୍ତି ନ ହୋଇଛି ଏଲ୍ଆଣ୍ଡଟି କମ୍ପାନୀରେ ସେ ପର୍ଯ୍ୟନ୍ତ ଏ ଧାରଣା ଏଇଠି ରହିବ ଆଉ ଆଡ଼ିସନାଲ ଏସ୍ପି ଯେଉଁ ଜନବିରୋଧୀ କମ୍ପାନୀକି ସମର୍ଥନ କରୁଛନ୍ତି ତା'ର ଆଜି ଆମେ ମୁଖା ଖୋଲିବାକୁ ପାଇଛୁ ଏଠି ଦେଖୁଥିଲେ ଯେ କି ଆଉ ଜଣେ ମଧ୍ୟ ଜମିହରା କୃଷକ ସଦସ୍ୟ ସେ କହୁଥିଲେ ଯେ କି ଏ ସମ୍ପୂର୍ଣ୍ଣ ଘଟଣାରେ ଆଡ଼ିସନାଲ ଏସ୍ପି ଏବଂ ଥାନା ଅଧିକାରୀ ଏ ସମ୍ପୃକ୍ତ ଅଛନ୍ତି ବୋଲି ଯେ କି ତାଙ୍କ ଜମି ଜୁମା ଯାଇଥିବା ଲୋକମାନଙ୍କୁ ନିଯୁକ୍ତି ପାଇଁ ନିଯୁକ୍ତି ବଦଳରେ ତାଙ୍କୁ ଯାଇକି ତାଙ୍କ ନିଯୁକ୍ତିକୁ ହଡ଼ପ କରୁଥିବା ସିଧାସଳଖ ଭାବେ ସେ ପ୍ରଶ୍ନ କରିଛନ୍ତି ଯେ କି ଆମ ପାଖରେ ଅଛନ୍ତି ଆଉ ଜଣେ ମାଉସୀ ଅଛନ୍ତି ମାଉସୀ ଯେ କି ଆସିଛନ୍ତି ଯେ କି ଏ ଯେଉଁ ଜମି ହରାଇଥିବା ନେଇ ଯେ କି ତାଙ୍କ ପିଲାଙ୍କୁ କେମିତି କ'ଣ ନିଯୁକ୍ତି ମିଳିବ ତାଙ୍କୁ ଆମେ ସିଧାସଳଖ ଭାବେ ପଚାରି ବୁଝିବା କ'ଣ କହୁଛନ୍ତି ମାଉସୀ ମାଉସୀ ଆପଣଙ୍କ ପରିଚୟ ମୋ ନାଁ ପ୍ରତିମା ତରାଇ ଏ ଜମିହରା ଏକତା ମଞ୍ଚର ମୁଁ ଜଣେ ସଦସ୍ୟ ଆଜି ଯେଉଁ ଆପଣମାନେ ଆସିଛନ୍ତି ଯେ କି ଏଠି ଆସି ଥାନା ଫାଟକ ଆଗରେ ଯେ କି ଧାରଣାରେ ବସିଛନ୍ତି କ'ଣ ଦାବି ଅଛି କ'ଣ ଦାବି ନେଇକି ଆପଣମାନେ ଆଜି ଥାନା ଫାଟକ ଆଗରେ ଆସି ବସିଛନ୍ତି ଧାରଣା ଆମର ଆଜିର ଦାବି ହେଉଛି ମୁଖ୍ୟ ଦାବି ଯେ କି ଆମ ପିଲା 25 ଦିନ ଆନ୍ଦୋଳନ ପରେ ନିର୍ଯାସ ପାଇଥିଲେ ଏଲ୍ଆଣ୍ଡ କମ୍ପାନୀ ଘେରିକିରି 110 ଲିଷ୍ଟ ଯାଇଥିଲା କିନ୍ତୁ 3 ଦିନ ତଳେ ଆମର 50 ଲିଷ୍ଟକି ସେ ଆମକୁ ନିଷ୍ପତ୍ତି କଲେ ସେ 50 ପିଲାଙ୍କର 3ଟା ବେଳକୁ ସମୟ ରଖିଲେ ଇଣ୍ଡକ୍ସନ କରିବା ପାଇଁ
ଆମର ଯେଉଁ ନିଯୁକ୍ତି ପିଲାମାନେ ଆସି ପହଞ୍ଚି ସାରିଥିଲେ, ଏଲ୍ଆଣ୍ଡଟି କମ୍ପାନୀ ନିଯୁକ୍ତି ଦେବ ବୋଲି ଇଣ୍ଡକ୍ସନ୍ ଦେବ ବୋଲି ସମସ୍ତେ ଗେଟ୍ ଫାଟକରେ ଥିଲାବେଳେ ଆଡ଼ିସିନାଲ୍ ଏସ୍ପି ମହୋଦୟ ଆଉ IIC ଅଭୟଚାନ୍ଦପୁର ଥାନାର ସେ ଦୁଇ ଜଣ ଡାକିଲେ ଯେ ତୁମର ନିଯୁକ୍ତି ନାହିଁ, ତୁମର ବହୁତ କ୍ଷୟକ୍ଷତି ଅସୁବିଧା ଅଛି, କିନ୍ତୁ ତୁମର ନିଯୁକ୍ତି ନାହିଁ, ତୁମେ ଏଠୁ ହଟିଯାଅ। ଏଇ କଥା କହିଲା ବେଳେ ସେଦିନ ସନ୍ଧ୍ୟା 7ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ ଏ ଆଡ଼ିସିନାଲ ଏସ୍ପି ଆଉ IIC ଅତିରିକ୍ତ IIC ସେମାନେ କ'ଣ କରିଥିଲେ, ଦୁଇ ଜଣ ଆମ ଜମିହର ଏକତା ମଞ୍ଚକୁ ମଧ୍ୟସ୍ଥିକିରି କଥାବାର୍ତ୍ତା କରିଥିଲେ, କିନ୍ତୁ ସେଦିନ ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଥିଲା ଆମ ଜମିହରା ଲୋକଙ୍କୁ ସେମାନେ ପେଟରେ ନାତ ମାରିଛନ୍ତି, ଯେ କି ମିଛ କଥା କହି ଆମକୁ ମିଛ ଭୁଆଁ ବୁଲା ନୀତି ବୁଲେଇଛନ୍ତି, ଯେ କି ଏଠି ଅନ୍ୟ କାହାକୁ ଏଠି ପ୍ରଶୟ ଦେଉଛନ୍ତି, ଯେଉଁମାନେ କି ଜମିହରା ନୁହନ୍ତି ସେମାନଙ୍କୁ ଏଠି ପ୍ରଶୟ ଦେଇ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ତାଙ୍କୁ ପ୍ରଲୋଭନ ଦେଖାଇଲା ବେଳେ ଆମକୁ ସେମାନେ ପ୍ରହସନ କରିଛନ୍ତି। ତେଣୁ ଆମେ ଏଇ ନିଷ୍ପତ୍ତି ନେଇକରି ଆସିଛୁ, ଆଜି ଏ ପ୍ରଶାସନ ଗେଟ୍ ପାଖରେ ଆମେ ବସି ରହିବୁ, ଯେପର୍ଯ୍ୟନ୍ତ ଆମର 210 ପର୍ଯ୍ୟନ୍ତ କି ଆହୁରି ଦୁଇ ଗୁଣ ଅଧିକାର ଯଦି ଆମକୁ ନିଯୁକ୍ତି ନ ମିଳେ ଆମେ ସେ ପର୍ଯ୍ୟନ୍ତ ଏଠି ବସି ରହିବୁ, ଅଖିଆ ଅପିଆ ଅନଶନ କରି ଆତ୍ମ ଆହୁତି ଦେବୁ। ସମୟ ପାଇଲେ ଆମେ ଆତ୍ମ ଆହୁତି ଦେବୁ। ଆମେ ଏଇ ଚରମ ଦାବି ନେଇକରି ଆଜି ବସିଅଛୁ। ଆମର ଏ ହେଉଛି ମୁଖ୍ୟ ଦାବି। ଆମେ ଏଠୁ କେବେ ହେଲେ ଉଠିବୁ ନାହିଁ, କାହା କଥାରେ ଉଠିବୁ ନାହିଁ, କି କେତେ ଗୁଳି ଲାଟ ମାରିଲେ ବି ଆମେ ଏଠୁ ଉଠିବୁ ନାହିଁ। ଆମେ ଗୁଳି ଖାଇବାକୁ ଆସିଛୁ, ଆମେ ଲାଠିପାର ଖାଇବା ପାଇଁ ଆସିଛୁ, ଆମେ ଚାକିରି ନେବୁ, ଏଠି ଜୀବନ ଦେବୁ, ଆମେ କିନ୍ତୁ କାହା କଥାରେ ଏଠୁ ଉଠିବୁନୁ। ଯେତେ ଗୁଳି ଯେତେ ଲାଟ ପାହାର ଦିଅନ୍ତୁ ମଧ୍ୟ ଆମେ ଏଠୁ ଉଠିବୁ ନାହିଁ। ଆମର ଇଏ ହେଉଛି ଚରମ ଦାବି। ଦେଖୁଥିଲେ ମାଉସୀ ଜଣକ କ'ଣ କହୁଥିଲେ, ଗୋଟିଏ ପଟେ ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହୁଅନ୍ତୁ, କିନ୍ତୁ ଏଠି ଡିଣ୍ଡିମ ପିଠା ଯାଉଛି ଯେ ସାରା ରାଜ୍ୟରେ ଯେକୌଣସି କମ୍ପାନୀ ହେଉ କି ଯେକୌଣସି ଫ୍ୟାକ୍ଟ୍ରି ମଧ୍ୟ ହେଉ, ସେଠି ଯାଇକି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବ, କାରଣ ଜମି ହରାଇଥିବା ଲୋକମାନଙ୍କୁ ଏଠି ନିଯୁକ୍ତି ବଦଳରେ ଏଠି ଯାଇକି ହଡ଼ପ କରୁଛନ୍ତି। ଖୋଦ୍ ଆମେ କହୁନାହୁଁ ଏକଥା କହୁଛନ୍ତି ସ୍ଥାନୀୟ ଜମିହରା ଲୋକେ, ଏବଂ କହୁଛନ୍ତି ଯେ ଆଡ଼ିସନାଲ ଏସ୍ପି ଏବଂ ଥାନା ଅଧିକାରୀ ତାଙ୍କ ଜୀବନ ଜୀବିକା ଉପରେ ଆଖି ପକାଇଛନ୍ତି ଏବଂ ତାଙ୍କ ଜୀବନ ଜୀବିକାକୁ ଲାତ ମାରିଛନ୍ତି ଏବଂ ତାଙ୍କ ଚାକିରିକୁ ହଡ଼ପ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା କେବେ ଆଉ କେଉଁଦିନ ଏ ଯେଉଁ ଜମିହରା ଲୋକମାନଙ୍କୁ ମିଳିବ ନିଯୁକ୍ତି। ଏହାର ପ୍ରତିବାଦରେ ଆଜି ଯାଇକି ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି, ଏ ଆନ୍ଦୋଳନ ବିରୋଧରେ କେବେ ଏ ସବୁ କାର୍ଯ୍ୟର ସମାଧାନ ହେବ, ଖାଲି ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।